ରାଜ୍ୟରେ ହଜାର ଟପିଲା ଦୈନିକ ସଂକ୍ରମଣ। ଆଜି 1282 କରୋନା ପଜିଟିଭ ଚିହ୍ନଟ, କ୍ୱାରେଣ୍ଟାଇନ 755 ଏବଂ ଲୋକାଲ କେସ 527। ସୁନ୍ଦରଗଡ଼ ସର୍ବାଧିକ 224, ଖୋର୍ଦ୍ଧାରୁ 192 ସଂକ୍ରମିତ ଚିହ୍ନଟ। କରୋନା ସଂକ୍ରମଣରେ ରୋକ ପାଇଁ ନୂଆ ଗାଇଡଲାଇନ ଜାରି, ଛତିଶଗଡ଼କୁ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ। ଓଡ଼ିଶା ଆସିବାକୁ ହେଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ, 72 ଘଣ୍ଟାରେ ଆରଟିପିସିଆର ଗ୍ରହଣୀୟ। କରୋନା କଟକଣାରେ ଆରମ୍ଭ ହେଲା ମା ତାରିଣୀଙ୍କ ଚୈତି ଯାତ୍ରା, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ମାଙ୍କ ସୁନାବେଶ ଅନୁଷ୍ଠିତ। 15 ତାରିଖ ଯାଏ ଚାଲିବ ପର୍ବ। ସେପଟେ ଯାଜପୁରରେ ବରୁଣୀ ମେଳାକୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସମ୍ବଲପୁର ସହରରୁ ଧଳା ଜହର ଜବତ, 1.5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହ 3 ନିଶା ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ। ନଗଦ ଟଙ୍କା ସହ 3 ମୋବାଇଲ ଫୋନ ଜବତ। ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ, ଆଜି ପୁସ୍ତକ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବ। ପୂର୍ବରୁ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ। ମେଣ୍ଟାଲ ୱାର୍ଡରେ ନାଗା ସାଧୁ ବୈଷ୍ଣବ ପୁରୀଙ୍କୁ ଭେଟିଲେ ବାପା, କହିଲେ ମୋ ପୁଅକୁ ଫସାଇ ଦେଇଛନ୍ତି ସରକାର। ରାଜ୍ୟ ତଥା ରାଜ୍ୟ ବାହାରୁ ଶୁଭୁଛି ପ୍ରତିବାଦର ସ୍ୱର, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛେ ଜଷ୍ଟିସ ଫର ବୈଷ୍ଣବ ପୁରୀ। ଏବଂ ଆଜିଠୁ ଆଇପିଏଲ ମହାସମର, ଚେନ୍ନାଇରେ ହେବ ଉଦ୍ଘାଟନୀ ମ୍ୟାଚ୍, ବେଙ୍ଗାଲୁରୁକୁ ଭେଟିବ ମୁମ୍ବାଇ। କରୋନା କଟକଣା ମଧ୍ୟରେ ବିନା ଦର୍ଶକରେ ହେବ ମ୍ୟାଚ୍।